ମହାରଥୀ ଖବର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଧାମନଗର ବ୍ଲକର ସୋହଡ଼ା ପଞ୍ଚାୟତର କଥା କହିବା। ପ୍ରିୟ ବନ୍ଧୁଗଣ, ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଟଙ୍କା ଗ୍ରାମାଞ୍ଚଳର ଉନ୍ନତି ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ଟଙ୍କା ଯେ ଅନେକ ସମୟରେ ବାଟବରଣା ହେଉଛି, ତା ଦେଖିବାକୁ ଆମେ ଆପଣଙ୍କ ପାଖକୁ ନେବୁ ସୋହଡ଼ା ପଞ୍ଚାୟତର 8 ନମ୍ବର ୱାର୍ଡର ନାଥେଶ୍ୱର ମହାଦେବ ମନ୍ଦିର ନିକଟରେ। ସେଠାରେ ପ୍ରାୟ 1 ମାସ ତଳେ ଏକ କଂକ୍ରିଟ ରାସ୍ତା ନିର୍ମାଣ ହେଇଥିଲା। ପରବର୍ତ୍ତୀ ସମୟରେ ସେ କଂକ୍ରିଟ ରାସ୍ତାର ଏକ ସୁରକ୍ଷା ୱାଲକୁ, ଯାହା କୁହାଯାଏ ସୁରକ୍ଷା ପାଚେରୀ, ସେ ପାଚେରୀଟା ନିର୍ମାଣ କରାଯାଇଥିଲା। ଆମେ ସେଠାରେ ପହଞ୍ଚିଥିଲୁ। ସେଠାରେ ସ୍ଥାନୀୟ ଲୋକ କହିଥିଲେ ଏହା ପଞ୍ଚାୟତ ପକ୍ଷରୁ କାର୍ଯ୍ୟ ହେଉଛି। ପରବର୍ତ୍ତୀ ଏବେ ସେଠାରେ ଯୋଉ ନିକଟରେ ଘନ ଘନ ବର୍ଷା, ଅବିରମ ବର୍ଷା ଦ୍ୱାରା ସେଇ ପାଚେରୀଟି ପୁରା ଭୁଷୁଡ଼ି ପଡ଼ିଛି, ଭାଙ୍ଗି ପଡ଼ିଛି ଏବଂ ମାଟିରେ ମିଶି ଯାଇଛି। ଆମେ ସେଠି କିଛି ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲୁ। ସେଠି ବି ତାକୁ କହୁଛନ୍ତି ଏ ପଇସାଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ, କିନ୍ତୁ ଆମେ ଜାଣିପାରୁନୁ ଏ ଟଙ୍କାଟା ସରକାରଙ୍କର ନା ବ୍ୟକ୍ତିଗତ। ତେବେ ଏ ସମ୍ପର୍କରେ ଆମେ ମଧ୍ୟ ସ୍ଥାନୀୟ ବିଡିଓଙ୍କୁ ପଚାରିଥିଲୁ। ବିଡିଓ କହିଥିଲେ ଆମ ପଞ୍ଚାୟତରେ ନୁହଁ। ଏ ସମ୍ପର୍କରେ ଜଳସମ୍ପଦ ବିଭାଗକୁ ପଚାରିଥିଲୁ, ସେ ମଧ୍ୟ କହିଥିଲେ ଏଟା ଆମ ପଇସା ନୁହଁ। ଏ ଦିଗରେ ଆରଡି ବିଭାଗକୁ ମଧ୍ୟ ପଚାରିଥିଲୁ, ସେ କହିଥିଲେ ଏ ପଇସା ଆମର ନୁହଁ। ତେବେ ଆମେ ଦେଖିଲୁ ପ୍ରାୟ 30 ଲକ୍ଷ ଟଙ୍କାର ଏଇ ସୁରକ୍ଷା ପାଚେରୀ ୱାଲଟି କାର୍ଯ୍ୟ ହୋଇଥିବା ବେଳେ ତା ଅତି ନିମ୍ନମାନର ଯୋଗୁଁ ସେଇ ପାଚେରୀଟି ଭାଙ୍ଗି ପଡ଼ିଥିଲା। ଏବେ ସେ ମାଟି ମାଟିରେ ପୁରା ମିଶି ଯାଇଛି ପାଚେରୀ। ଆମେ ଏବେ ଦେଖିବାକୁ ବାକି ରହିଲା ସେ ସରକାରୀ ଅର୍ଥଟି କାହାର ନା ବେସରକାରୀର। ଏ ନେଇ ଆମେ ଅପେକ୍ଷା କରିଛୁ ସରକାରଙ୍କର ଏ ଦିଗରେ କେତେ ଦୂର ତଦନ୍ତ ହେଉଛି। ଭଦ୍ରକ ଧାମନଗରରୁ ପ୍ରଦୀପ ମହାପାତ୍ର, ମହାରଥୀ ଖବର।